ନୟାଗଡ଼ରେ ବିଗୁଡୁଛି ବିଜେଡି ଅବସ୍ଥା। ସାଧାରଣ ନିର୍ବାଚନ ପରଠାରୁ ଦଳର ଛାମୁଆ ନେତା ଓ କର୍ମୀମାନଙ୍କ ଆଚରଣ ନେତୃବୃନ୍ଦଙ୍କୁ ଚିନ୍ତାରେ ପକାଇଲାଣି। ଏବେ ଦଳ ସମର୍ଥିତ ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କୁ ନେଇ ବନ୍ଧୁ ମିଳନ ନାଁରେ ଏକାଠି କରି ନେତାମାନେ କର୍ମୀଙ୍କ ମନ ବୁଝାଇବାକୁ ଉଦ୍ୟମ କରୁଥିବା ନୟାଗଡ଼ରେ ପ୍ରସଙ୍ଗ ହେଲାଣି। ସୂଚନା ଅନୁସାରେ, ନୟାଗଡ଼ ଉପକଣ୍ଠ ବଲାଙ୍ଗୀ ପାର୍କ ନିକଟରେ ଜିଲ୍ଲା ବିଜେଡିର ସମସ୍ତ ନିର୍ବାଚିତ ଜନପ୍ରତିନିଧିମାନେ ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା, ଯେଉଁଥିରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ବେହେରା ଓ ରଣପୁରର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ ଓ ଖଣ୍ଡପଡ଼ା ବିଧାୟକ ପ୍ରାର୍ଥୀ ସାବିତ୍ରୀ ପ୍ରଧାନ ପ୍ରମୁଖ ପହଞ୍ଚିଥିଲେ। ବାହାରକୁ ଏହି ସଭାଟି ବନ୍ଧୁ ମିଳନ ବୋଲି କୁହାଯାଉଥିଲେ ମଧ୍ୟ ବାସ୍ତବରେ କିନ୍ତୁ ନେତାମାନଙ୍କ ଉଦ୍ଦେଶ୍ୟ କିଛି ଭିନ୍ନ ଥିଲା ବୋଲି କୁହାଯାଉଛି। ଦିନକୁ ଦିନ ନୟାଗଡ଼ରେ ବିଜେଡି ଛିଡ଼ି ଛିଡ଼ି ଚାଲିଥିବା ବେଳେ କିପରି ଦଳକୁ ବଞ୍ଚାଇ ହେବ, ଏହି ଯୋଜନାରେ ହିଁ ନେତାମାନେ ବୈଠକଟି ଡାକିଥିବା ଚର୍ଚ୍ଚା ହେଉଛି। ଆଜି ଗୋଟିଏ ବିଜୁ ଜନତା ଦଳ ତରଫରୁ ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ, ବନ୍ଧୁ ମିଳନର କାର୍ଯ୍ୟକ୍ରମ କରାହେଇଛି, ଏଠି 4 ଗୋଟି ନିର୍ବାଚନ ମଣ୍ଡଳୀ, 8 ଗୋଟି ବ୍ଲକର, ଜିଲ୍ଲାର ସମସ୍ତ ବିଜେଡ଼ି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ସଭ୍ୟଙ୍କ ଠାରୁ ଆରମ୍ଭ କରି, ଜିଲ୍ଲା ପରିଷଦଙ୍କ ଠାରୁ ଆରମ୍ଭ କରି, ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଉଭୟ ବ୍ଲକ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରୁ ମଧ୍ୟ ଏଠି ରହିଛନ୍ତି। ତା ସଙ୍ଗେ ସଙ୍ଗେ ଆମର କୋଅପରେଟିଭ୍ ସୋସାଇଟିର ଡାଇରେକ୍ଟର ବନ୍ଧୁମାନେ ମଧ୍ୟ ଅଛନ୍ତି। ମେଳି ନୁହଁ, ଇଏ ହେଉଛି ସଂଗଠିତ ହେବା। ସବୁ ବିଜେଡ଼ି ଭାଇମାନେ, ବିଜେଡ଼ି ସମର୍ଥିତ ଜନପ୍ରତିନିଧିମାନେ ଏକତ୍ରିତ ଆଜି ହେଇଛନ୍ତି ଯେ ଯେଉଁ ଆମର ପ୍ରିୟ ନେତା ନବୀନ ବାବୁଙ୍କର ଯେଉଁ ଡିରେକ୍ସନ୍ ରହିଛି ଯେ ଲୋକଙ୍କର ସ୍ୱର ହେବା, ଲୋକଙ୍କ ସହିତ ରହିବା, ଆମର ଭୂମିକା ପରିବର୍ତ୍ତନ ହେଇଥାଇପାରେ, ଦାୟିତ୍ୱରେ ପରିବର୍ତ୍ତନ ହେଇନି, ସେ କଥାକୁ ଅନୁପାଳନ ପୂର୍ବକ ଆଜି ଏଠି ସଂକଳ୍ପ ନେଇছে ସମସ୍ତେ। ବିଜୁ ଜନତା ଦଳ ପ୍ରତି ଯେଉଁ ସମର୍ଥନ, ଭଲ ପାଇବା ରହିଛି ସମସ୍ତ ଜନପ୍ରତିନିଧିଙ୍କର, ଆଜି ସେମାନଙ୍କର ଉପସ୍ଥିତି ତାହା ଜାହିର କରିଛି। ଏବଂ ନିଶ୍ଚିତ ଆହୁରି ଦଳକୁ ତୃଣମୂଳ ସ୍ତରରେ ସଂଗଠିତ କରିବା, ଆବଶ୍ୟକ ବେଳେ ଲୋକମାନଙ୍କ ସହିତ ଆମେ ରହିବା, ଲୋକମାନଙ୍କର ବିଭିନ୍ନ ମୁଦ୍ଦାକୁ ଆମେ ଲୋକଲୋଚନକୁ ଆଣିବା, ସରକାରଙ୍କର ବିଫଳତାର କଥା ମଧ୍ୟ କହିବା, ସେ ସମ୍ପର୍କରେ ଆଜି ମଧ୍ୟ ଆଲୋଚନା ହେଇଛି। ଆଜି ସଂଗଠନ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଆଗାମୀ ଦିନରେ କେମିତି ଆହୁରି ସଂଗଠନକୁ ମଜବୁତ କରାହେବ, ଲୋକମାନଙ୍କର ସ୍ୱର ହେଇକି କେମିତି ଆଗକୁ ବଢ଼ାଇବ, ଆମର ପ୍ରିୟ ନେତା ନବୀନ ବାବୁ ଯେଉଁ କଥା କୁହନ୍ତି ଯେ ଆମେ ଗଠନମୂଳକ ବିରୋଧୀ ଦଳ ହିସାବରେ ଆମର ଭୂମିକାକୁ ଆମେ ନିଭେଇବା। ଆମର ଭୂମିକା ପରିବର୍ତ୍ତନ ହେଇଛି ବିରୋଧୀ ଦଳ ହିସାବରେ, କିନ୍ତୁ ଦାୟିତ୍ୱ ସେୟା ରହିଛି, ଲୋକମାନଙ୍କ ସହିତ ରହିବା, ଲୋକମାନଙ୍କର ସ୍ୱର ହେବା, ଏ କଥା ଉପରେ ମଧ୍ୟ ଆଲୋଚନା କରାହେଇଛି। ଏବଂ ସେ କଥାକୁ ପାଳନ କରିବା ପାଇଁ, ଲୋକମାନଙ୍କର ସ୍ୱର ହେଇ ରହିବା ପାଇଁ ଆଜି ସମସ୍ତେ ମଧ୍ୟ ସଂକଳ୍ପ ନେଇଛନ୍ତି। ନିଷ୍ପତ୍ତି ହେଉଛି ଯେ ବିଜୁ ଜନତା ଦଳର ଯେତେ ସବୁ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, କାଉନସିଲର୍ସ, ସେଥିରେ ଚେୟାରମ୍ୟାନ୍ ମାନେ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଆଉ ବ୍ୟାଙ୍କର ଡାଇରେକ୍ଟର ମାନେ, ସମସ୍ତଙ୍କୁ ନେଇକି ଗୋଟେ ବନ୍ଧୁ ମିଳନ କରାଯାଇଛି। ତାର ଉଦ୍ଦେଶ୍ୟ ହେଉଛି ଆମେ ଏକାଠି ରହିବା ଏବଂ ଯେଉଁ ସରକାର ଚାଲିଛି, ସେ ସରକାର ବର୍ତ୍ତମାନ ଲୋକଙ୍କ ବିରୋଧୀ ସରକାର ହେଇଛି, ତା ବିରୁଦ୍ଧରେ ଲଢ଼େଇ କରିବା। ଯାହା ହଉ, ଏଥିରେ ସମସ୍ତେ ଏକମତ ଏବଂ ବିଜୁ ଜନତା ଦଳକୁ ମାନ୍ୟବର ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ସବୁ ହେଉଛି ସଂଗଠନର ଅଂଶବିଶେଷ, ଗଣତାନ୍ତ୍ରିକ ପ୍ରକ୍ରିୟାର ଅଂଶବିଶେଷ। ଯଦି ସଂଗଠନ ମଜବୁତ ଥିବ, ତାହେଲେ ନିର୍ବାଚନ ପାର ହେବାରେ କିଛି ଅସୁବିଧା ହେବନି। ନିର୍ବାଚିତ ପ୍ରତିନିଧିମାନେ ଆଗକୁ ଆସିବେ ଏବଂ ଆମର ଦଳୀୟ ସଂଗଠନ ବର୍ତ୍ତମାନ ଚାଲିଛି। ଜିଲ୍ଲା କମିଟି ଗଠନ ହେବ, ଯୁବ, ଛାତ୍ର, ମହିଳା କମିଟି ଗଠନ ହେବ, ତା ସାଥିରେ ଆମର କୃଷକ, ମାଇନରିଟି ସେଲ୍, ଆମର ଶ୍ରମିକ, ସବୁ କମିଟି ବର୍ତ୍ତମାନ ଗଠନ ଚାଲିଛି ଏବଂ ସମସ୍ତଙ୍କୁ ନେଇକି, ଦଳୀୟ କର୍ମକର୍ତ୍ତା, ନିର୍ବାଚିତ ପ୍ରତିନିଧି, ସମସ୍ତଙ୍କୁ ନେଇକି ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ, ସେ ନିଷ୍ପତ୍ତି ନିଆହେଇଛି। ଏଇଟା ମୋର ନୁହଁ, ଆମ ସମସ୍ତଙ୍କର ମିଳିତ ପ୍ରୟାସ। ଏଥିରେ ମୋର ବ୍ୟକ୍ତିଗତ କିଛି ନାହିଁ, ଏଇଟା ଦଳର। ନା, ଆମ ଜିଲ୍ଲା ଆଗରୁ ହେଇଛି, କିନ୍ତୁ ବିରୋଧୀ ଦଳକୁ ଆସିଲା ପରେ ଆମେ ନିଶ୍ଚିତ ଭାବରେ ଆହୁରି ଅଧିକରୁ ଅଧିକ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।